ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଏସ୍ ଭାରତୀୟ କୃଷକ ବା ଇଣ୍ଡିଆନ୍ ଫାର୍ମାର। ଆସନ୍ତୁ ଆରମ୍ଭ କରିବା। ଭାରତୀୟ କୃଷକ ଉପକ୍ରମ। ଜାତିର ମେରୁଦଣ୍ଡ ହେଉଛି କୃଷକ। କୃଷି ପ୍ରଧାନ ଭାରତବର୍ଷରେ ଶତକଡ଼ା 75 ଜଣ ହେଉଛନ୍ତି କୃଷକ। ବିଭିନ୍ନ ପ୍ରକାର ଚାଷ କରି ସେ ଜାତିକୁ ବଞ୍ଚାଏ। ଖାଦ୍ୟ ପାଇଁ ଧାନ, ଗହମ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ସେ ସାରା ଭାରତବର୍ଷକୁ ଖାଦ୍ୟ ଯୋଗାଏ। କପାରୁ ସୂତା କାଟି ଲୁଗା ତିଆରି କରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଜଗତର କଲ୍ୟାଣ କରେ। କୃଷକର ଦୈନନ୍ଦିନ ଜୀବନ କାହାଣୀ। ଭାରତୀୟ କୃଷକ ଦିନରାତି ଅକ୍ଳାନ୍ତ ପରିଶ୍ରମ କରେ। ବିଲକୁ ଚାଷ କରେ, ବିହନ ବୁଣେ, ଫସଲର ଯତ୍ନ ନିଏ। ଚୋରମାନଙ୍କ ଦାୟରୁ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଜଗି ବସେ। ଖରା, ବର୍ଷା, ଶୀତ, କାକରକୁ ଭୟ ନ କରି ସେ ବିଲରେ ଖଟୁଥାଏ। ତାର ସ୍ତ୍ରୀ ପିଲାମାନେ ମଧ୍ୟ ତାକୁ ଯଥାସମୟରେ ଚାଷ କାମରେ ସାହାଯ୍ୟ କରନ୍ତି। ଖୁବ୍ ସକାଳୁ ଉଠି ତାର ନିତ୍ୟକର୍ମ ସାରି କଣ ଗଣ୍ଡେ ପେଟରେ ପକାଇ ସେ ବିଲକୁ ବାହାରିଯାଏ। ବିଲ ହିଁ ତାର ସାଙ୍ଗସାଥି ସବୁକିଛି। ମଧ୍ୟାହ୍ନରେ ବିଲକୁ ଫେରି ଖାଇ ପିଇ ସାରି ସାମାନ୍ୟ ବିଶ୍ରାମ ନିଏ। ତତ୍ପରେ ପୁଣି ବିଲକୁ ବାହାରିଯାଏ, ସନ୍ଧ୍ୟାରେ ଫେରି ଆସେ। କୃଷକର ଆର୍ଥିକ ପରିସ୍ଥିତି। ଭାରତୀୟ କୃଷକ ନିତାନ୍ତ ଗରିବ ଶ୍ରେଣୀର। ସେ ଭଲ କରି ଗଣ୍ଡେ ପେଟ ପୂରାଇ ଖାଇବାକୁ ପାଏ ନାହିଁ। ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେଇପାରେ ନାହିଁ। ଖାଇବାରେ କୃଷକ କୌଣସି ରୁଚିବୋଧ ନଥାଏ। ଭଲ ପିନ୍ଧିବା ମଧ୍ୟ ତା ପକ୍ଷେ କଷ୍ଟକର। ସେ ତାର ଚାଳ ଘରେ ବାସ କରେ। ଅନ୍ୟ ଘରେ ସେ ତାର ଚାରି ସାଥୀ ବଳଦ ଦୁଇଟିଙ୍କୁ ଚଷା ଉପକରଣ ଜିନିଷ ସବୁ ରଖିଥାଏ। ମାଟି ମାଆର ତା ପ୍ରତି ଦୟା ଅନୁକମ୍ପା ସେ କେବେ ଭୁଲିପାରେ ନା। ବର୍ଷା ଦିନ ଛିଣ୍ଡା ପଖିଆ ଖଣ୍ଡିଏ ତାର ସାଥୀ ହୋଇଥାଏ। ପର୍ବପର୍ବାଣୀ। କର୍ମମୟ ଜୀବନକୁ ସରସ ଓ ସୁନ୍ଦର କରିବା ପାଇଁ କୃଷକ ନାନା ପର୍ବପର୍ବାଣୀ ପାଳନ କରିଥାଏ। ରଥଯାତ୍ରା, ଦୁର୍ଗା ପୂଜା, ଦୀପାବଳି ତାକୁ ବହୁତ ଆନନ୍ଦ ଦିଏ। ରଜ ପର୍ବ କୃଷକର ବଡ଼ ପର୍ବ। ସେ ରଜ 3 ଦିନ କ୍ଷେତକୁ ନ ଯାଇ ପିଠାପଣା ଖାଇ ଆନନ୍ଦ ଉପଭୋଗ କରେ। ରାତି ଅନିଦ୍ରା ହୋଇ ପାଲା ଓ ଯାତ୍ରା ଦେଖିବାକୁ ସେ ଭଲ ପାଏ। ସିନେମା, ଥିଏଟର ଇତ୍ୟାଦି ଦେଖିବା ପାଇଁ ତାର ଆର୍ଥିକ ସମ୍ବଳ ନଥାଏ। ଶେଷ କଥା, କୃଷକର ସରଳ ଓ ନିଡ଼ାମ୍ବର ଜୀବନକୁ ଆମର ଅନେକ କିଛି ଶିଖିବାର ଅଛି। କୃଷକ ମାଟିର ମଣିଷ। ମାଟିରେ ତାର ଜୀବନରେ ଲୀଳାଖେଳା, ପୁଣି ମାଟିରେ ତାର ବିଲୟ। କବି ସଚିଦା ରାଉତ ଭାଷାରେ ଗ୍ରାମଟିର ସେ ପରିଣତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।